ଆମ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଘରେ ଆମେ ବାସ୍ତୁ ଅନୁସାରେ ଅନେକ ଜିନିଷ ଆଣି ରଖିଥାଉ। ଏଭଳି କରିବା ଦ୍ୱାରା ଘର ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ କେବେ ବି ଅଭାବର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଘରେ ଥିବା ପ୍ରତ୍ୟେକ ଜିନିଷର କିଛି ଖାସ୍ ମହତ୍ତ୍ୱ ରହିଥାଏ। ଯଦି ଆପଣ ସେହି ଜିନିଷ ଗୁଡ଼ିକୁ ସଠିକ୍ ସ୍ଥାନରେ ରଖିବେ ନାହିଁ, ତାହେଲେ ଏହାର ଖରାପ ପ୍ରଭାବରୁ ଘରେ ନକାରାତ୍ମକ ଊର୍ଜା ବୃଦ୍ଧି ପାଇବ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା ଏହି 5ଗୋଟି ଜିନିଷ ବିଷୟରେ ଯାହାକୁ ଘରେ ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପ୍ରଥମ ଜିନିଷଟି ହେଉଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି। କୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଭୁ ଗଣେଶଙ୍କ ଆରାଧନା କରିଥାଉ। ପ୍ରଭୁ ଶ୍ରୀ ହେଉଛନ୍ତି ପ୍ରଥମ ପୂଜ୍ୟ ଓ ସହିତ ବିଘ୍ନ ବିନାଶକ। ଆପଣ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଘରର ମୁଖ୍ୟ ଦୁଆର ସାମ୍ନାରେ ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କ ଘରେ ରହିଥିବା ନକାରାତ୍ମକ ଊର୍ଜା ନଷ୍ଟ ହୋଇଯିବ ଏବଂ ଘରେ ସୁଖ ଶାନ୍ତି ବିଜୟ ରହିବ। ଏହା ସହିତ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟ ଜିନିଷଟି ହେଉଛି ବଇଁଶୀ। ବଇଁଶୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଜିନିଷ ଅଟେ। ପ୍ରଭୁଙ୍କ ବଇଁଶୀର ସ୍ୱରରେ ସେ ସମସ୍ତ ପ୍ରାଣୀ ଜଗତକୁ ମନ୍ତ୍ରମୁଗ୍ଧ କରି ଦେଇଥାନ୍ତି। ଏହି ବଇଁଶୀକୁ ଘରେ ଆଣି ରଖନ୍ତୁ। ଦେଖିବେ ଆପଣଙ୍କ ଘରର ବାତାବରଣ ସକାରାତ୍ମକ ଊର୍ଜାରେ ଭରିଯିବ। ଏହା ସହିତ ଦେବୀ ଲକ୍ଷ୍ମୀ ମଧ୍ୟ ତାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରଖିବେ। ତୃତୀୟ ଜିନିଷଟି ହେଉଛି ଶଙ୍ଖ। ଶାସ୍ତ୍ରରେ ଶଙ୍ଖକୁ ଏକ ପବିତ୍ର ଜିନିଷ ଯାଇଛି। ପ୍ରାୟତଃ ପ୍ରତ୍ୟେକ ଦେବାଦେବୀ ଏହାକୁ ଧାରଣ କରିଥାନ୍ତି। ଶଙ୍ଖର ଧ୍ୱନି ବହୁତ ପବିତ୍ର ଅଟେ। ପ୍ରତ୍ୟେକ ହିନ୍ଦୁ ଲୋକ ଠାକୁରଙ୍କୁ ପୂଜା କରିବା ସମୟରେ ଶଙ୍ଖ ବଜାଇଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସକାରାତ୍ମକ ସର୍ଜା ସୃଷ୍ଟି ହୁଏ ଏବଂ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ଘରେ ଶଙ୍ଖକୁ ପୂଜା କରିବା ଉଚିତ। ଚତୁର୍ଥ ଜିନିଷଟି ହେଉଛି ଦେବୀ ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କ ମୂର୍ତ୍ତି। ପ୍ରାୟତଃ ସମସ୍ତଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ ରହିଥାଏ, କିନ୍ତୁ ଘରେ ଦେବୀ ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କର ଏକାଠି ବିରାଜମାନ କରିଥିବା ମୂର୍ତ୍ତି ବା ଫଟୋ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସର୍ବଦା ଘର ଉପରେ ରହିଥାଏ। ପଞ୍ଚମ ଜିନିଷଟି ହେଉଛି ଘରେ ମାଛ ରଖିବା। କୁହାଯାଏ କି ଯେଉଁ ଘରେ ମାଛ ରଖାଯାଇଥାଏ ସେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ବ୍ୟବସାୟରେ ସର୍ବଦା ଲାଭ ମିଳିଥାଏ। ଆପଣ ଘରେ କିମ୍ବା ନିଜର କର୍ମକ୍ଷେତ୍ରରେ ମାଛ ଆଣି ରଖନ୍ତୁ। ଏହାଦ୍ୱାରା ସେହି ପରିବେଶ ସକାରାତ୍ମକ ଓ ଶାନ୍ତିମୟ ହୋଇ ଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ଅପଡ଼େଟ୍ ସର୍ବେ ପ୍ରଥମେ ଆପଣମାନେ ପାଇପାରିବେ।